ଦର୍ଶକ ବନ୍ଧୁ, ସ୍ୱପ୍ନରେ ପଶୁପକ୍ଷୀ ଦେଖିଲେ କ'ଣ ଫଳ ହୁଏ, ଭଲ କି ଖରାପ, ସେ ବିଷୟରେ ମୁଁ କହିବାକୁ ଯାଉଛି। ଆପଣ ମନ ଦେଇକି ଶୁଣନ୍ତୁ। ସ୍ୱପ୍ନରେ ଯଦି ଓଟ ଦର୍ଶନ କରିବ ତାହେଲେ ଅର୍ଥ ଲାଭ ନିଶ୍ଚିନ୍ତ ଭାବରେ ହେଇଥାଏ। କିନ୍ତୁ ଓଟରେ ଚଢ଼ି ଯାତ୍ରା କରୁଥିବା ସ୍ୱପ୍ନ ଆପଣଙ୍କ ମୃତ୍ୟୁର କାରଣ ହୋଇଥାଏ। ପାରାର ସ୍ୱପ୍ନ ଯଦି ଦେଖନ୍ତି ତାହେଲେ ଲକ୍ଷ୍ମୀ ଦେବୀଙ୍କ କୃପା ଲାଭ ହୋଇଥାଏ। ଏହାଦ୍ୱାରା ଆପଣ ବହୁତ ଧନ ଅର୍ଜନ କରିପାରିବେ। କୁକୁଡ଼ା, କୁକୁର ଏବଂ ବାରାହା ସ୍ୱପ୍ନ ଦେଖିଲେ ସୁକନ୍ୟା ଜନ୍ମ ଲାଭ ହୋଇଥାଏ ବା ଲାଭ ହୋଇଥାଏ। ଠେକୁଆ ଦର୍ଶନ କଲେ ଆପଣ ଲୋକଙ୍କର ଅପ୍ରିୟ ହେବେ। ଯଦି ଗାଈ ସ୍ୱପ୍ନ ଦେଖନ୍ତି ତାହେଲେ କୃଷ୍ଣବର୍ଣ୍ଣ ଅର୍ଥାତ୍ କଳା ରଙ୍ଗର ପୁତ୍ର ଲାଭ ହୋଇଥାଏ। ଘୋଡ଼ା ସ୍ୱପ୍ନ ଦେଖିଲେ ଉଚ୍ଚ ପଦ ଲାଭ କରିବାର ବା ଅର୍ଥ ଆସିବାର ତଥା କୁଟୁମ୍ବ ବୃଦ୍ଧିର ସମ୍ଭାବନା ଥାଏ। ବିଲେଇ ସ୍ୱପ୍ନ ଦେଖିଲେ ଘରେ ଚୋରି କିମ୍ବା ହଠାତ୍ ବିପଦର ସମ୍ଭାବନା ଥାଏ। ବିଛା ଆପଣଙ୍କୁ ଯଦି ଦଂଶନ କରୁଥିବା କିମ୍ବା କାମୁଡ଼ୁଥାଏ ବୋଲି ସ୍ୱପ୍ନ ଦେଖିଲେ ତାହେଲେ ଯଶ ଲାଭ ହୋଇଥାଏ। ବାଘ ଗୋଡ଼ାଇବା ସ୍ୱପ୍ନ ଦେଖିଲେ ଆପଣ ଅତି ଶୀଘ୍ର କୌଣସି ଖଳବୁଦ୍ଧି ସମ୍ପନ୍ନ ଧନୀ ବ୍ୟକ୍ତିଙ୍କ ଦ୍ୱାରା ଶୋଷିତ ହୋଇପାରନ୍ତି। ଭାଲୁ ଗୋଡ଼ାଇବା ସ୍ୱପ୍ନ ଦେଖିଲେ କୌଣସି ନେତାଙ୍କ ଦ୍ୱାରା ଶୋଷିତ ହୋଇପାରନ୍ତି। ବୃକ୍ଷର ସ୍ୱପ୍ନ ଯଦି ଦେଖିବେ ତାହେଲେ କୁଟୁମ୍ବ ବୃଦ୍ଧି ହୋଇଥାଏ। ଯଦି ସ୍ୱପ୍ନରେ ମାଛ ଦେଖିଲେ ତେବେ ଉତ୍ତମ ସ୍ତ୍ରୀ ଲାଭ ହୋଇଥାଏ। ଯଦି ମଇଁଷି ପୃଷ୍ଠରେ ଆପଣ ଆରୋହଣ କରନ୍ତି ଏହିଭଳି ସ୍ୱପ୍ନ ଯଦି ଦେଖନ୍ତି ତାହେଲେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। ଯଦି ଏହିଭଳି ସ୍ୱପ୍ନ ଆପଣ ଦେଖନ୍ତି ଏବଂ ପୁଣି ଥରେ ନିଦ୍ରା ଯାଆନ୍ତି ତାହେଲେ ସ୍ୱପ୍ନଟା ବିଫଳ ହୋଇଥାଏ। କାରଣ ପୁଣି ଯଦି ପୁନର୍ବାର ଶୋଇବେ ତାହେଲେ ସ୍ୱପ୍ନ ବିଫଳ ହୋଇଥାଏ। କିନ୍ତୁ ମଙ୍ଗଳକର ସ୍ୱପ୍ନ ଦେଖି ଯଦି ପୁଣି ଶୋଇପଡ଼ନ୍ତି ତାହାଦ୍ୱାରା ସ୍ୱପ୍ନ ଫଳ ବିଫଳ ହୋଇଥାଏ। ଦର୍ଶକ ବନ୍ଧୁ, ରହୁଛି। ତା ପୂର୍ବରୁ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ନୂଆ ହେଇଥାନ୍ତି ତାହେଲେ ଟିକେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରି ମୋତେ ଜଣାନ୍ତୁ ଆଉ କ'ଣ ନୂଆ ନୂଆ ଟିପ୍ସ ନେଇ ଆସିବି। ଜୟ ଜଗନ୍ନାଥ।